এটা କୋଉ ମାଛ? ଏଇ ଟିକେ କେରାଣ୍ଡି। ଛି ଅଭଦ୍ର ମାଛ କଣ ନେଇକି ଯାଉଛ? ଭଲ ମାଛ ନେଇକି ଯାଉନ। ଏରେ ବାପା, କେରାଣ୍ଡି ଠୁ ଭଲ ମାଛ କଣ ସଂସାର ଆଉ ଅଛି? ଆଉ କେରାଣ୍ଡିଟି କେରାଣ୍ଡି ଅନା ଅନିଲ ବାପା, ଜୀବନରେ ତିନିଟା ଜିନିଷ ସବୁବେଳେ ମନେ ରଖିଥିବୁ। ବୁଦ୍ଧି ଯଦି ଅଛି ମାରେ ମୁଣ୍ଡି, କଟୁ ବଚନରେ ଭିଡ ତୁଣ୍ଡି, ବାର ଯଦି ଆଜି ଆଇଁଷ ଅଛି ଥାଳିରେ ବାଢିକିରି ଖା କେରାଣ୍ଡି। କେରାଣ୍ଡି ତମ ବାହାଘରକୁ ମତେ ଡାକିବ, କେରାଣ୍ଡି ତମ ବାହାଘରକୁ ମତେ ପାଟି ଖୋଜେ କେରାଣ୍ଡି, ଆଣ୍ଠେଇକି ଗୁରୁଣ୍ଡି, ଆଣିଛି ମୁଁ ଶସ୍ତାରେ ବେପାରୀକୁ ମାରି। ମାଛଟା ଅଛି ପୁରା, ତାକୁ ପୁରା ଖାଇଦେବି। ନାତୁଣୀ ବୋଉ, ନାତୁଣୀ ବୋଉ, ନାତୁଣୀ ବୋଉ, ନାତୁଣୀ ବୋଉ, ଆରେ କବାଟଟା ଖୋଲିବା ପାଇଁ ଆଉ କେତେ ସମୟ ଲାଗିବ? ମାଛଟା ଏବେ ଜିଅନ୍ତା ଅଛି, ଆଉ କଣ ପୋଚା ହେଇଗଲା ପରେ କବାଟ ଖୋଲିବ? ନାତୁଣୀ ବୋଉ, ନାତୁଣୀ ବୋଉ, ନାତୁଣୀ ବୋଉ। ମାନେ ଅସୁବିଧାଟା କଣ ହଉଛି ମୁଁ ତ କାହିଁ କିଛି ବୁଝିପାରୁନି। କବାଟଟା ତମେ ଖୋଲୁନ କଣ ପାଇଁ? ଖିଡିକିକୁ ହାତ ପାଉନି ବୋଲି ଖୋଲି ପାରୁନ, ନା ପୁରା ଖୋଲି ଦେଇଛ ପିନ୍ଧି ପାରୁନ? ନାତୁଣୀ ବୋଉ, କଣ କବାଟଟା ମୁଁ କିଛି ବୁଝିପାରୁନି। ନାତୁଣୀ ବୋଉ, ନାତୁଣୀ ବୋଉ।